हेलो एवरीवन वेलकम टू माय मिनी ब्लॉग। आज सकाळୁ उठिकी देखला बेलକୁ पाग ଭଲ ହେଇଛି, ମାନେ ଲାଗୁଛି ବର୍ଷା ହେବ ବୋଲି। ରୁମକୁ ଯିବା ପାଇଁ ଟୋଟାଲି ଇଚ୍ଛା ହେଉନଥିଲା। ଥଣ୍ଡା ଥଣ୍ଡା ପବନ ବାହାରେ ବହୁଥିଲା। ଫିର୍ ବି ମୁଁ ଆସିକି ଉଷୁମ ପାଣି ପିଇଦେଲି। ଆଉ ପାଣି ପିଇକି ଭାବୁଛି ଆଜି ଯଦି ବର୍ଷା ହୁଏ ତାହେଲେ ମୁଁ ପକୁଡ଼ି ଆଉ ନାଲି ଚା ବନେଇବି। ପାଣି ପିଇକି ମୁଁ ମୋର ଚାଲିଲି ଝାଡ଼ୁ କରିବାକୁ। ଝାଡ଼ୁ ସାରିକି ମୁଁ ମୋର ବାସନ ଧୋଇଦେଲି। ବାସନ ଧୋଇଲା ବେଳକୁ କେତେ ଗରମ ଲାଗୁଛି। ଖରା ଦିନେ ସେ ବର୍ଷା ହଉ କି ବାତ୍ୟା ହଉ କିନ୍ତୁ ଝାଳ ହିଁ ବହିବ। ଯେତେ କାମ କର ପଛେ ଝାଳ ହିଁ ବହିବ, ଯେତେ ଥଣ୍ଡା ପବନ ହଉ ପଛେ ଝାଳ ହିଁ ବହିବ। କାରଣ ଖରା ଦିନ ନା,